Hello, my dear students. ମୁଁ ଅରବିନ୍ଦ ଗୁରୁଜୀ. My dear students, today we are going to read a beautiful poem, The Solitary Reaper. My dear students, ଆଜି ଆମେ ଗୋଟିଏ ଦଶମ ଶ୍ରେଣୀ ଇଂରାଜୀ ବହିର ଗୋଟିଏ ପୋଏମ୍ସ ପଢ଼ିବା ଯାହାର ନାଁ ହେଉଛି The Solitary Reaper. This poem is composed by William Wordsworth. ଆଉ ଏହି ପୋଏମଟିକୁ ଲେଖିଛନ୍ତି ଜଣେ ପ୍ରସିଦ୍ଧ କବି ୱିଲିୟମ ୱାର୍ଡସୱର୍ଥ. ଲେଟ୍ସ ଷ୍ଟାର୍ଟ. ତ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମର ସୁବିଧା ଅନୁଯାୟୀ ଘରେ ବସି ବିଷୟଟିକୁ ଦେଖିପାରିବେ ଆଉ ସହଜରେ ବୁଝିପାରିବେ. ମୁଁ ଏଇଠି ଗୋଟିଏ ସୂଚନା କରିବାକୁ ଚାହୁଁଛି ପିଲାମାନଙ୍କୁ ଯେ ମୁଁ ଏଇ ପୋଏମ୍ସଟିକୁ ସମ୍ପୂର୍ଣ୍ଣ ଭାବରେ ଲାଇନ୍ ୱାଇଜ୍ ପାରାଗ୍ରାଫ ୱାଇଜ୍ ମୁଁ ଓଡ଼ିଆରେ ତାକୁ ବର୍ଣ୍ଣନା କରିବି ଅର୍ଥାତ୍ ବୁଝେଇବି. ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୋଏମ୍ସଟିକୁ ଦେଖିବା ଆଉ ସହଜରେ ତାକୁ ବୁଝିବା. ତାହେଲେ ଆରମ୍ଭ କରିବା. ଦ ସଲିଟାରୀ ରିପର ଇଜ୍ ୱାଜ୍ କମ୍ପୋଜ୍ଡ ବାଇ ୱିଲିୟମ ୱାର୍ଡସୱର୍ଥ. ଲେଟ୍ସ ଷ୍ଟାର୍ଟ. ତ ତା ପୂର୍ବରୁ ଆଉ ଗୋଟିଏ କଥା ମୁଁ ମନେ ପକାଇ ଦେଉଛି, ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖନ୍ତି ତାହେଲେ ଠିକ୍ ଭାବରେ ବୁଝିପାରିବେନି. ତେଣୁ ଅନୁରୋଧ ରହିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଆଉ ବୁଝିବା ପାଇଁ. ତାହେଲେ ଆରମ୍ଭ କରିବା. ପ୍ରଥମେ ଜାଣିବା ଆମେ ଏବାଉଟ୍ ଦି ପୋଏଟ୍, କବିଙ୍କ ସମ୍ପର୍କରେ ଆମେ ଜାଣିବା. ଲେଟ୍ସ ନୋ ଏବାଉଟ୍ ଦି ପୋଏଟ୍. ପିଲାମାନେ, ପ୍ରଥମେ ଆମେ ଏଇ କବିଙ୍କ ବିଷୟରେ ଜାଣିବା. ୱିଲିୟମ ୱାର୍ଡସୱର୍ଥ was born on 7th April 1770. ୱିଲିୟମ ୱାର୍ଡସୱର୍ଥ 7 ଏପ୍ରିଲ 1770 ମସିହାରେ ଜନ୍ମଗ୍ରହଣ କରିଥିଲେ. ଇନ୍ କୋକେରମାଉଥ ଇନ୍ ଦ ଲେକ୍ ଡିଷ୍ଟ୍ରିକ୍ଟ ଇଂଲଣ୍ଡ. ଇଂଲଣ୍ଡର କୋକେରମାଉଥ ବୋଲି ଗୋଟିଏ ଜିଲ୍ଲା ଅଛି ଆଉ ସେ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ. ହି ଇଜ୍ ରିଗାର୍ଡେଡ୍ ଆଜ୍ ଏ ୱାର୍ସିପର ଅଫ୍ ନେଚର. ସେ ଜଣେ ପ୍ରକୃତିର ଉପାସକ ଭାବରେ ପରିଚିତ ବିବେଚିତ ହୁଅନ୍ତି. ଲଭ୍ ଅଫ୍ ନେଚର ଇଜ୍ ଏ ମେଜର ଥିମ୍ ଅଫ୍ ହିଜ୍ ପୋଏଟ୍ରି. ତାଙ୍କର ଯେତିକି ବି କବିତା ସେ ଲେଖିଛନ୍ତି ସେ କବିତାରେ ତାଙ୍କର ମୁଖ୍ୟ ବିଷୟବସ୍ତୁ ଭାବରେ ପ୍ରକୃତିକୁ ହିଁ ସେ ନେଇଛନ୍ତି. ହି ରୋଟ୍ ଏବାଉଟ୍ ଅର୍ଡିନାରୀ ମେନ୍ ଏଣ୍ଡ ଓମେନ୍. ସେ ପ୍ରାୟ ସାଧାରଣ ଲୋକମାନଙ୍କର, ପୁରୁଷ ଓ ମହିଳା ଲୋକମାନଙ୍କ ବିଷୟରେ ଲେଖୁଥିଲେ. ଇନ୍ ଦ ଲାଙ୍ଗୁଏଜ୍ ଅଫ୍ ଦି ଅର୍ଡିନାରୀ ପିପୁଲ. ଆଉ ସେ ଗାଉଁଲି ଲୋକମାନଙ୍କର, ସେ ସାଧାରଣ ବ୍ୟକ୍ତିମାନଙ୍କର ଭାଷାରେ ହିଁ ସେ କବିତା ରଚନା କରୁଥିଲେ. ଫର୍ ହିମ୍ ପୋଏଟ୍ରି ଇଜ୍ ଦ ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ପାୱାରଫୁଲ୍ ଫିଲିଂସ୍. ଆଉ ଏଇ କବିତା ତାଙ୍କର ଯେଉଁ ଯେତେବେଳେ ସେ ରଚନା କରନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଅନୁଭବ ଭରା ବଳିଷ୍ଠ ଅନୁଭୂତିକୁ ନେଇ ସେ କବିତାଏ ରଚନା କରିଥାନ୍ତି. ହି ଡାଏଡ୍ at Rydal Mount and Gardens, United Kingdom on April 23, 1850. My dear students, ଆଉ ସେହି ପ୍ରସିଦ୍ଧ କବି ଜଣକ 23 ଏପ୍ରିଲ 1850 ମସିହାରେ ମୃତ୍ୟୁବରଣ କରିଥିଲେ. ତାହେଲେ ଆମେ ଜାଣିଲେ ଏବେ କବିଙ୍କ ସମ୍ବନ୍ଧରେ. ଏବେ ଜାଣିବା ଆମେ ଏବାଉଟ୍ ଦି ପୋଏମ୍ସ. ମାଇ ଡିୟର ଷ୍ଟୁଡେଣ୍ଟସ୍,
Let's know the theme of the poem. The poem The Solitary Reaper is the story of the poet's work in the Highlands of Scotland, where he heard the song of a solitary. The song impressed itself on his memory. Everlasting beauty and sorrow are the two major themes of the poem. The poem presents two things: the labor of the girl and her expression of sorrow. She is working and singing at the same time without being bothered about her surroundings. The poet is deeply impressed by the enchanting sweet voice of the girl. The girl's song has profound effect on the poet. My dear students, the song remains a dear memory for the poet long afterwards. My dear students, let's know about the poem stanza 1. Behold her single in the field, yon solitary highland lass, reaping and singing by herself, stop here or gently pass. My dear students, in this poem, the poet used some old words like yon. Yon means over there, କିଛି ଦୂରରେ ଥିବା. yon ମାନେ ହେଉଛି କିଛି ଦୂରରେ ଥିବା. Then behold. Behold is a poetic form of see. This is behold. Behold ମାନେ ହେଉଛି see, ଦେଖିବା. Then reaping. Reaping means cutting grains. ଶସ୍ୟ କାଟୁଛି. Reaping and singing. ଶସ୍ୟ କାଟୁଛି ଆଉ singing ମଧ୍ୟ କରୁଛି. ତାହେଲେ ଦେଖିବା, behold her single in the field, yon solitary highland lass, reaping and singing by herself, stop here or gently pass. My dear students, ସ୍କଟଲ୍ୟାଣ୍ଡର ଉପତ୍ୟକା ମଧ୍ୟରେ ହାଇଲାଣ୍ଡ ଲାସ୍, ଏହି ସ୍କଟଲ୍ୟାଣ୍ଡର ଉପତ୍ୟକା ମଧ୍ୟରେ ଗତି କରୁଥିବା ସମୟରେ କବି ଗୋଟିଏ ତରୁଣୀର ଶସ୍ୟ କାଟୁଥିବାର ଆଉ ଗୀତ ଗାଉଥିବାର ସେ ଦେଖୁଛନ୍ତି. Behold her single in the field, yon solitary highland lass, reaping and singing by herself, stop here and gently pass. My dear students, ସେହି ସମୟରେ କବି ସେହି ରାସ୍ତା ଦେଇ ଯାଉଥିବା ପଥିକମାନଙ୍କୁ ସେ ସଙ୍ଗୀତଟିକୁ ଉପଭୋଗ କରିବା ପାଇଁ କହୁଛନ୍ତି, ନଚେତ୍ ସେ ଝିଅଟିର ଗୀତରେ ଯେପରି ବ୍ୟାଘାତ ସୃଷ୍ଟି ନ ହେଉ, ଧୀର ସ୍ଥିର ଭାବରେ ଗତି କରିବାକୁ କବି ସେ ପଥିକମାନଙ୍କୁ କହୁଛନ୍ତି. ଏହିଭଳି ଭାବରେ ସୁନ୍ଦର ଭାବରେ କବି ସେ ଝିଅଟି ବିଷୟରେ ଲେଖିଛନ୍ତି এই ପ୍ରଥମ ଷ୍ଟାଞ୍ଜାରେ. ଏବେ ଆମେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଦେଖିବା, ଅର୍ଥାତ୍ ଦ୍ୱିତୀୟ ଷ୍ଟାଞ୍ଜା. ଦେନ୍ ସେକେଣ୍ଡ ଷ୍ଟାଞ୍ଜା. Alone she cuts and binds the grain and sings a melancholy strain. O listen, for the vale profound is overflowing with the sound. My dear students, ପ୍ରଥମେ ଆମେ এই ଷ୍ଟାଞ୍ଜାରେ ଯେଉଁ କଠିନ ଶବ୍ଦ ଅଛି ସେ ଶବ୍ଦ ବିଷୟରେ ଟିକେ ଅବଗତ ହେଇଯିବା. ବାଇଣ୍ଡ. ବାଇଣ୍ଡ ମାନେ ବାନ୍ଧିବା. ଯେଉଁ ଆମେ କୌଣସି ଜିନିଷ
ଦଉଡ଼ିରେ ହଉ କିମ୍ବା କୌଣସି ଜିନିଷରେ ହଉ ବାନ୍ଧିଥାଉ। ସେ ବାନ୍ଧିବା, ଶସ୍ୟକୁ ବାନ୍ଧିବା, ବାଇଣ୍ଡସ୍ ଦ ଗ୍ରେନ୍ and singing a melancholy strain. melancholy ଏ melancholy strain ମାନେ ହେଉଛି sad song, ତା ମାନେ ହେଉଛି sad song ଅର୍ଥାତ୍ କରୁଣ ସଙ୍ଗୀତ। ଓ listen for the vale profound. ଭେଲ୍ ମିନ୍ସ ହେଉଛି ଭ୍ୟାଲି, ଭେଲ୍ ମିନ୍ସ ହେଉଛି ଭ୍ୟାଲି। ପ୍ରଫାଉଣ୍ଡ ମାନେ ହେଉଛି ଡିପ୍ ଆଣ୍ଡ ୱାଇଡ୍। ଏ ପ୍ରଫାଉଣ୍ଡ ମାନେ ହେଉଛି ଡିପ୍ ଆଣ୍ଡ ୱାଇଡ୍। ଇଜ୍ ଓଭରଫ୍ଲୋଇଂ ୱିଥ୍ ଦ ସାଉଣ୍ଡ। ଓଭରଫ୍ଲୋ ମାନେ ହେଉଛି ଉଛୁଳି ପଡ଼ିବା। ତାହେଲେ ଆରମ୍ଭ କରିବା। Alone she cuts and binds the grain and sing a melancholy strain. Oh, listen, for the vale profound is overflowing with the sound. My dear students, এই ଷ୍ଟାଞ୍ଜାରେ କବି ସେ ଝିଅଟି ବିଷୟରେ କହୁଛନ୍ତି। କ'ଣ କହୁଛନ୍ତି? She cuts and binds, she cuts and binds the grain alone. She cuts and binds the grain alone. She is singing also. She is singing a melancholy strain, means she is singing a sad song. The whole deep wide vale profound means deep and wide. The whole deeps and wide valley is overflowing, is overflooded with the river's song. My dear students, ସେ ଝିଅଟି ଏକାକୀ ଶସ୍ୟ କାଟୁଛି ତଥା ବାନ୍ଧୁଛି ମଧ୍ୟ। ଆଉ ସେ ମଧ୍ୟ ଗୋଟିଏ ଦୁଃଖଦପୂର୍ଣ୍ଣ ଗୀତ ଗାଉଛି ସେହି ସମୟରେ, ଯେଉଁ ସମୟରେ ଝିଅଟି ଶସ୍ୟ କାଟୁଛି ଆଉ ବାନ୍ଧୁଛି। ଆଉ ବାଳିକାର ସେହି ସଙ୍ଗୀତରେ ସମଗ୍ର ପ୍ରଶସ୍ତ ଉପତ୍ୟକାଟି ଉଛୁଳି ପଡ଼ୁଛି। ଏହିଭଳି ଭାବରେ ଏ ଦ୍ୱିତୀୟ ଷ୍ଟାଞ୍ଜାରେ କବି ଡେସ୍କ୍ରାଇବ୍ କରିଛନ୍ତି ଏବାଉଟ୍ ଦି girl. Then we know third stanza. Then we read third stanza. No nightingale did ever chant more welcome notes to weary bands of travelers in some shady hunt among Arabian sands. এই ଷ୍ଟାଞ୍ଜାରେ ମଧ୍ୟ ଆମେ ପ୍ରଥମେ ମାଇ ଡିୟର ଷ୍ଟୁଡେଣ୍ଟସ୍ କିଛି କଠିନ ଶବ୍ଦ ବିଷୟରେ ଅବଗତ ହେଇଯିବା। ନାଇଟିଙ୍ଗେଲ୍ସ ଏ ସ୍ମଲ୍ ୟୁରୋପିଆନ୍ ସଙ୍ଗ ବାର୍ଡ, ଯିଏକି ମଧୁର ସ୍ୱରରେ ଗୀତ ଗାଇଥାଏ, ସେ ଗାୟକ ପକ୍ଷୀ। ଆଉ ଚାଣ୍ଟ ମାନେ ହେଉଛି ସିଂ, ଗାଇବା। ଦେନ୍ ୱେଲକମ୍ ହେଉଛି ପ୍ଲିଜାଣ୍ଟ, ସୁମଧୁର। ଆଉ ୱେଲକମ୍ ମାନେ ହେଉଛି ସ୍ୱାଗତ କରିବା। କିନ୍ତୁ ଏଇ କବିତାରେ ଆମେ ୱେଲକମ୍ ମାନେ କ'ଣ ବୁଝିବା ନା ସୁମଧୁର। ନୋଟ୍ସ ମାନେ ହେଉଛି ସଙ୍ଗ। ୱେରି ବ୍ୟାଣ୍ଡସ୍, ଓରି ହେଉଛି କ୍ଳାନ୍ତ ଅର୍ଥାତ୍ ଟାୟାର୍ଡ। ଓରି ମାନେ ହେଉଛି ଟାୟାର୍ଡ, କ୍ଳାନ୍ତ ହେଇଯିବା। ଦେନ୍ ଅଫ୍ ଟ୍ରାଭେଲର୍ସ ଇନ୍ ସମ୍ ସେଡି ହଣ୍ଟ ଏ ପ୍ଲେସ୍ ଅଫ୍ ଫ୍ରିକ୍ୱେଣ୍ଟଲି ଭିଜିଟେଡ୍, ଅର୍ଥାତ୍ ଯେଉଁ ସ୍ଥାନକୁ ବାରମ୍ବାର ଆସୁଥିବା ସେହିଭଳି ଏକ ସ୍ଥାନ ସେଡି ହଣ୍ଟ।
among Arabian sands. The desert of Arabia, ଆରବର ମରୁଭୂମି ସେଇଭଳି ଗୋଟିଏ ସ୍ଥାନକୁ ଯୋଉଠି ସବୁବେଳେ ଆମେ ଆତଯାତ ହେଉଥିବା। ତାହେଲେ ଆରମ୍ଭ କରିବା। No nightingale did ever chant more welcome notes to weary bands, O travelers in some shady haunts among Arabian sands. My dear students, ଝିଅଟିର ସୁମଧୁର ସଙ୍ଗୀତ ନାଇଟିଙ୍ଗେଲ ପକ୍ଷୀର ସ୍ୱରଠାରୁ ବି ଆହୁରି ସୁନ୍ଦର, ଆହୁରି ମଧୁରତର, ଯାହାକି ଆରବ ମରୁଭୂମିରେ ଥିବା ଶୀତଳ ଆଉ ଛାୟାପ୍ରଦ ସ୍ଥାନ ଗୁଡ଼ିକରେ ଯେଉଁ ଲୋକମାନେ ବା ପଥିକମାନେ କ୍ରାନ୍ତ ମେଣ୍ଟାଇଥାନ୍ତି ତାର ମନମୁଗ୍ଧକର ସଙ୍ଗୀତ ଶୁଣାଇଥାଏ। ଯେପରି ନାଇଟିଙ୍ଗେଲ ପକ୍ଷୀ ସୁମଧୁର ସ୍ୱର କ୍ରାନ୍ତ ପଥିକମାନଙ୍କର ହୃଦୟକୁ ଆନନ୍ଦ ଦେଇଥାଏ, ଆନନ୍ଦରେ ପରିପୂର୍ଣ୍ଣ କରିଦେଇଥାଏ। ଠିକ୍ ସେହିଭଳି ସେଇ ସଲିଟାରୀ ରିଫର ଗର୍ଲର ସଙ୍ଗୀତ ପକ୍ଷୀର ସଙ୍ଗୀତ ଠାରୁ ବି ଟପି ଯାଇଛି। ତାହେଲେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଟୁଡେ we